ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଭରେ ଥିବେ? ମୁଇଁ ଭରେ ଅଛେ। ଆଉ ସରି, ନୂଆଖାଇ ଜୁହାର ଆପଣମାନଙ୍କୁ, ସମସ୍ତଙ୍କର ପରିବାରକୁ, ସମସ୍ତଙ୍କୁ ମୋର ଆଡ଼ୁ ନୂଆଖାଇ ଜୁହାର। ଏଇଟା ଦେଖୁନ୍, ନୂଆଖାଇ ଦିନ ଆଜି ଅଲତା ମାଗୁଛେ। ଏଇଟା ମୋର ଫାର୍ଷ୍ଟ ନୂଆଖାଇ ନା, ହେତ ଲାଗି ଟିକେ ଭଲସେ ଟିକେ ନୂଆଖାଇ ମାନମି ବୋଲି ଭାବୁଥିଲି। ବୋଲେ ଏଇଟା ନୂଆ ଅଲତା ମାଗୁଛେ, ଆମର ଅଲତା ମାଗୁଛେ, ରଙ୍ଗ ମାଗୁଛେ। ତାର ମାନେ ଏଇଟା ଦେଖ କେନ୍ତା ଦିଶୁଛି, ବତାବେ ମୋର ପାତ। ଏଇଟା ଦେଖୁନ୍, ଲମା ଭିଡ଼ିଓ ଏନି ବନେଇନ, କେନ୍ କେନ୍ଟା କେନା କରସନ୍ ନି ବନେଇନ। ଆଉ ଏଇଟା ଦେଖୁନ୍, ମୋର ବାବୁ ଘରେ ଏଇଟା ସେ ଦୁଇ ଭାଇକେ ଗୋଡ଼ ଧୋଇଛନ୍। ଆମର ଆଡ଼େ ହେନ୍ତା କରସନ୍, ବାପା ମାନେ ମାଆ ମାନେ ସବୁ ଗୋଡ଼ ଧୋଇସନ୍ ପୁଅ ଝିଅମାନଙ୍କର। ବୋଲେ ଦୁଇ ଲୋକ ଗୋଡ଼ ଧୋଇଛନ୍ ଦୁଇ ଭାଇକେ। ସାନଟା ଏଇଟା ମୋର ଦିଅର, ଆଉ ଏଇଟା କିଏ ଯଦି ତ ଜାଣିଥିବେ, ଦେଖ କେନ୍ତା ଗୋଡ଼ ଧୋଇଛନ୍ ଯେ, ସେ ମୋର ଦେହରେ ଲାଜି ହେଇଯାଉଛନ୍। ଏଇଟା ଦେଖୁନ୍, ଗୋଡ଼ ଧୋଇଛନ୍, ଦେଖୁନ୍। ଆମର ଆଡ଼େ ଏନ୍ତା କରି ନୂଆ ଖାଇସନ୍, ଆଉ ତମର ଆଡ଼େ କେନ୍ତା ନୂଆ ଖାଇସନ୍ ଯେ ବତାବେ। ଏଇଟା ଦେଖୁନ୍, ମୋତେ ଗୋଡ଼ ଧୋଇଛନ୍। ଏଇଟା ଏଇ ଶାଢ଼ୀ ମୋତେ ପିନ୍ଧେଇଥିଲି ଫାର୍ଷ୍ଟ ନୂଆଖାଇ ଖୁଶି ମୋ ଲାଗି ନା, ଏ ଶାଢ଼ୀ ମୋତେ ଦେଇଥିଲେ। ଶାଢ଼ୀ ପିନ୍ଧିଛେ ଏଇଟା, ଆର୍ ଚୁଡ଼ି ପିନ୍ଧିଛେ, ଦୁଲହନ ଚୁଡ଼ି ପିନ୍ଧିଛେ, ଦେଖିପାରୁଥିବେ। ଏଇଟା ମୋର ଆମର ଗୋଡ଼ ଧୋଇଛେ, ସେ ଖୁବ ପାଇଥିଲି, ସିଓ ଖୁବ ପାଇଥିଲି ହେଲା ଟିକେ ଭଲସେ ହେନ୍ତା ନ ବନେଇ ଦେଇଛେ। ଦେଖ ମୋର ଆମକେ ମୁଡ଼ିଆ ମାରବାର ଭୁଲି ଯାଇଥିଲେ, ବୋଲେ ଏଇଟା ପୁରା ମୁଡ଼ିଆ ମାରୁଛନ୍। କେନ୍ତା ଯେ ଆପଣମାନେ ମୋର ଭିଡ଼ିଓ ଦେଖ୍ବାର ନାହିଁ, ଦେଖ୍ବେ ଟିକେ ପୁରା କରିବେ। ଆଉ ଦେଖୁନ୍, ଏଇଟା ସେ ଚୁରା ଖୋଉଛନ୍, ନୂଆ ଧାନ ଖୋଉଛନ୍, ଏଇଟା ନୂଆ ଚୁରା। ଦେଖୁନ୍, ତିନି ବାପୁ ବସିଛନ୍, ଏଇଟା ଆମେ ବିଲ୍ ଖାଇମୁ। ଭିଡ଼ିଓ ବନେଇଥିଲି ବୋଲେ ଏଇଟା ଭିଡ଼ିଓ ବନେଇ ସାରସି ଆରୁ ଖାଇମି ବୋଇଲି। ଦେଖୁନ୍ ମୋର ଶାସ୍, ଦେଖୁନ୍ କେତେ ରାନ୍ଧିଥିଲି ଯେ, ଝୁରି ରାନ୍ଧିଥିଲି, ଆଲୁ ରାନ୍ଧିଥିଲି, ଡାଲ ରାନ୍ଧିଥିଲି, ତରକାରୀ ରାନ୍ଧିଥିଲି, ଆଉ ଗୋଟେ କଣା ରାନ୍ଧିଥିଲି ନି ବାଢ଼ିନ। ତିନି ବାପ ବୋଲେ ବଢ଼ିଆ ହେଇଛେ ଏଇଟା। ଦେଖୁନ୍, ସେ ଚୁଡ଼ା ଖେସି ଆଇଲୁ, ଭାତ ଭୁତି ଖେସି ଆଇଲୁ କି ଏଇଟା ଆମେ ଦୁଇ ଲୋକ ମୁଡ଼ିଆ ମାରୁଛୁ। ଏଇଟା ଚୁଡ଼ା ନୂଆ ଚୁଡ଼ା ଖାଇଲୁ ବୋଲେ ମୁଡ଼ିଆ ମାରୁଛୁ। ମୋର ଭିଡ଼ିଓ ଯଦି ଭଲ ହେବ ବୋଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଫ୍ରେଣ୍ଡଙ୍କୁ ସେୟାର କରିଦେବି। ରଖୁଛେ, ବାଏ।